ମହାରଥୀଙ୍କ ଝିଅ ବାହାଘର। ଆଜି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଓଲିଉଡ୍ ଅଭିନେତା ଅର୍ଦ୍ଧେନ୍ଦୁ ସାହୁଙ୍କୁ ବିବାହ କରୁଛନ୍ତି ଏବଂ ଏଥିପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ପେଶାରେ ପଲ୍ଲବୀ ମହାରଥୀ ଜଣେ ଡାକ୍ତରାଣୀ ଏବଂ ଅର୍ଦ୍ଧେନ୍ଦୁ ସାହୁ 2015ରୁ ଓଲିଉଡ୍ରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ କିଛି ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ବେଶ୍ ନିଆରା ଏବଂ ନିଚ୍ଛକ ଅଭିନୟର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଉଭୟଙ୍କ ଭିତରେ ବନ୍ଧୁତ୍ୱ ଏବଂ ବନ୍ଧୁତ୍ୱ ପରେ ପ୍ରେମ ପରେ ବିବାହର ରୂପ ନେବାକୁ ଯାଉଛି। ଏହାରି ଭିତରେ ଉଭୟଙ୍କ ମେହେନ୍ଦି ଓ ସଙ୍ଗୀତର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ହଳଦୀ ରଙ୍ଗର ପୋଷାକ ଫୁଲର ଗହଣା ପିନ୍ଧି ପଲ୍ଲବୀ ନଜର ଆସିଛନ୍ତି। ଅନ୍ୟପଟେ ସମାନ ରଙ୍ଗର ଡିଜାଇନ୍ର ପୋଷାକରେ ନଜର ଆସିଛନ୍ତି ଅର୍ଦ୍ଧେନ୍ଦୁ ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ। 28 ତାରିଖରେ ବରମୁଣ୍ଡା ଖେଳପଡ଼ିଆରେ ଗ୍ରାଣ୍ଡ ରିସେପ୍ସନ୍ ପାର୍ଟିର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ସିନେ ଏବଂ ରାଜନୀତି ଦୁନିଆର ଅନେକ ଅତିଥି ଯୋଗଦେବେ। ଅର୍ଦ୍ଧେନ୍ଦୁଙ୍କ ଅର୍ଦ୍ଧାଙ୍ଗିନୀ ପଲ୍ଲବୀ ପେଶାରେ ଜଣେ ଡାକ୍ତର ଓ ସେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅଲିଅଳି କନ୍ୟା। ଅର୍ଦ୍ଧେନ୍ଦୁଙ୍କ ସହ ପ୍ରଥମେ ବନ୍ଧୁତ୍ୱ ଏବଂ ପରେ ପ୍ରେମରେ ପଡ଼ିଯାଇଥିଲେ। ପରସ୍ପର ଜୀବନସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ଆଜି ଉଭୟଙ୍କର ବିବାହ ହେବାକୁ ଯାଉଛି। 2015ରେ ସେପଟେ ଅର୍ଦ୍ଧେନ୍ଦୁ ନିଜର କ୍ୟାରିୟର ଅଭିନୟ ଜଗତରେ ଓଲିଉଡ୍ରୁ ଆରମ୍ଭ କରିଥିଲେ ଏବଂ ଅ ଆ ହର୍ଷଇଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଅନେକ କିଛି ଚଳଚ୍ଚିତ୍ରରେ ସେ ନଜର ଆସିଛନ୍ତି। ଏମିତିକି ନିକଟରେ ତାଙ୍କର ପରଦେଶୀ ଚଢ଼େଇ ରିଲିଜ୍ ହୋଇଛି। ଏହା ସହିତ ଓଲିଉଡ୍ ଟାଇଗର ଅମ୍ରାନ୍ଙ୍କ ପରେ ଅର୍ଦ୍ଧେନ୍ଦୁ ହେଉଛନ୍ତି ଦ୍ୱିତୀୟ ଅଭିନେତା ଯିଏକି ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ଏହି ହାଇ ପ୍ରୋଫାଇଲ୍ ମ୍ୟାରେଜ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ କିଛି ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରି ୱେଡ଼ିଂ ଫଟୋସୁଟ୍ର ଦୃଶ୍ୟ କଥା କୁହାଯାଉ, ମେହେନ୍ଦି ଓ ସଙ୍ଗୀତର କଥା କୁହାଯାଉ। 2015ରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଅର୍ଦ୍ଧେନ୍ଦୁ ସାହୁ ଏହାରି ଭିତରେ ଓଲିଉଡ଼୍ରେ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ସେପଟେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ପେଶାରେ ଜଣେ ଡାକ୍ତର, କିନ୍ତୁ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ଉଭୟ ପରସ୍ପରର ଭଲ ବନ୍ଧୁ ସାଜିଥିଲେ। ପରେ ବନ୍ଧୁତ୍ୱ ପ୍ରେମର ରୂପ ନେଇଥିଲା ଏବଂ ପ୍ରେମ ସମ୍ପର୍କର ରୂପ ନେବା ସହିତ ଆଜି ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କ ବିବାହ ହେବାକୁ ଯାଉଛି ଏବଂ ମହାରଥୀଙ୍କ ଝିଅ ବାହାଘରରେ ଅନେକ ସିନେ ତାରକାଙ୍କଠାରୁ ଆରମ୍ଭ କରି ରାଜନୀତି ଦୁନିଆର ଅନେକ ଚର୍ଚ୍ଚିତ ଚେହେରା ଏବଂ ବଡ଼ ବଡ଼ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି। ଏହାରି ଭିତରେ ସଙ୍ଗୀତ ଏବଂ ହଳଦୀ ସମୟର କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି।